ପୁଅ ପିଲାମାନେ ବ୍ରତ, ତିଥି, ବାର ପାଳନ କରିବା ଉଚିତ। କାହିଁକି ଦେଖ, ବାହାଘର ପରେ ସ୍ତ୍ରୀ ମାନେ ସେଟା ପାଳନ କରିବେ ହେଲା। କାହିଁକି ସ୍ୱାମୀର ଅଧା, ମାନେ ସ୍ୱାମୀର ଅର୍ଦ୍ଧାଙ୍ଗିନୀ, ମାନେ ତାର ଅଧା ସେ ନବ ହେଲା। 18 ବର୍ଷ ପରେ ଯେମିତି ସମ୍ବିଧାନଟା ଅଛି ଭୋଟ ଦବାରେ, ସେଇଭଳିଆ ସମ୍ବିଧାନ ଗୋଟେ କରିବା ଦରକାର। 18 ବର୍ଷରୁ ବାହାଘର ପର୍ଯ୍ୟନ୍ତ ପୁଅ ପିଲାମାନେ ଏସବୁ ମାନିବେ। ବାହାଘର ପରେ ତାଙ୍କ ଇଶାଣଟା, ମାନେ ମାଣଟା ଦେଇଦେବେ ସ୍ତ୍ରୀ କି। ସ୍ତ୍ରୀ ମାନେ ସେଇଆକୁ ପାଳନ କରିବେ, ଆଜୀବନ କାରାଦଣ୍ଡ ଭଳିଆ କରିବେ ତାକୁ ପାଳନ ନା, ଯେହେତୁ ବନ୍ଦୀ। ଖାଲି ତୁମେ କହିବାର ଅର୍ଥ, ବାହାଘର ପୂର୍ବରୁ ପୁଅ ମାନେ ସବୁ ବ୍ରତ କରିବା ଦରକାର। 18 ବର୍ଷ ପରେ। 18 ବର୍ଷ 15 ବର୍ଷ ପରେ ପରେ କଲେ ହବ? ହବନି, ସେ ବା ସମ୍ବିଧାନ ହେଇନି। ସେମିତି ଗୋଟେ ସମ୍ବିଧାନ କରିବା ଦରକାର। ଏଇ ନ୍ୟାୟ ମାନେ ଯୋଉ କୋର୍ଟକୁ ଯାଇକି ନ୍ୟାୟାଳୟରେ ଗୋଟେ ନ୍ୟାୟ ମାଗିବା ଦରକାର, 18 ବର୍ଷ ପରେ ପୁଅ ପିଲା ମାନେ ସମସ୍ତେ, ନହେଲେ କୋଠର ଦଣ୍ଡିତ କରାଯିବ ଏମିତି ଯଦି ନ ପାଳନ କରିବେ। ସତ କଥା, ଜେଲ ଯିବେ। କାହିଁକି ନା ଦେଖ, ସ୍ତ୍ରୀ ମାନେ ବର୍ଷ ଜୀବନ ସାରା, ବାହାଘରର ଜୀବନ ସାରା ସେ ବ୍ରତ, କୋଉଠି ଧୂପ, କୋଉଠି ଭଗବାନ, କୋଉଠି ପାଳନ ହବ, କୋଉଠି କଣ ହବ, ସବୁ ମାନିବେ। ବାର, ତିଥି, ନକ୍ଷତ୍ର ସବୁ ମାନିବେ। ପୁଅ ପିଲା ପାଳୁଛନ୍ତି, କିଛି କରୁନାହାନ୍ତି। ସେମାନେ ହଉଛନ୍ତି ମୁଣ୍ଡା ମୁଣ୍ଡା ହେଇ ବୁଲୁଛନ୍ତି। ଆମମାନେ କଣ ତାଙ୍କ ପାଇଁ ଘଷି ପିଟି ହେଲେ ବି କିଛି ଫାଇଦା ନାହିଁ। ଏତେ ଯୋଉ ତିଥି ବାର କରୁଛି, ଫାଇଦା ଅଛି? ମଦ ପିଇକି ଆଉ ଗୋଟେ ଟୁକୁଳି ନେଇ ପଳେଇଲାଣି, କିଏ ଆଉ ଗୋଟେ ଭାଉଜ ପ୍ରେମ ମିଠା ପକେଇ ଦଉଠିଲାଣି। କରିବୁ କଣ? କିଛି ହେଇପାରେନି। ସେଇଥିପାଇଁ ତାଙ୍କର ଏଇ କଷ୍ଟଟା କରିବା ଦରକାର। ମଜା ଗୁଡେଇ ଦେବେ, "ହେ, ତମେ ମାନେ ଉଷା କରି କରୁଛ କଣ? ହଁ, ଦିନ ସାରା ଖାଇବନି କିନ୍ତୁ ଫଳମୂଳ ଗେମ୍ପିବ, ଇଏ କି ଉଷା?" କହୁଛନ୍ତି। ଆଉ ତାଙ୍କୁ କରିବା ଦରକାର। ସିଏ ବି ଟିକେ ଜାଣିବା ଦରକାର ବାସ୍, କେତେ କଷ୍ଟ। କଷ୍ଟ। ହଁ, କଷ୍ଟଟା ଜାଣିବା ଦରକାର। ଏଇଟା ଜାଣିଲେ ହିଁ ଦି ଜଣଙ୍କର ଉଭୟ ମିଳନ ଠିକ ରହିବ। ମୁଁ ବୁଝିବା ପାଇଁ ଚାହିଁଲି, ଝିଅ ମାନେ ଯେତିକି କଷ୍ଟ କରିବା ଦରକାର, ପୁଅ ମାନେ ସେତିକି କରିବା ବି ଦରକାର। ମାନେ ନା, ଏଇଟା ହଉଛି ନ୍ୟାୟ। ହଁ, ବାସ୍। ଆମର ଯେମିତି ଏବେ ସମ୍ବିଧାନରେ ନ୍ୟାୟ ବାହାରିଥିଲା ଯେ ପୁଅ ଯେତିକି ଉଚ୍ଚା, ଝିଅ ବି ସେତିକି ଉଚ୍ଚା, ଦି ଜଣ ସମାନ, ଉଭୟ ସମାନ, ସେମିତି ନ୍ୟାୟରେ ବି ଏଇଟା କରିବା ଦରକାର। ପୁଅ ମାନେ ବି ଯାହା କରିପାରିବେ, ଝିଅ ମାନେ ସେୟା କରିପାରିବେ। ଏବେ ତ ବାହାରୁଛି। ସେଇଥିପାଇଁ ବ୍ରତ, ତିଥି, ବାର ଇଏ ବି ସମାନ ହବା ଦରକାର। ଇଏ ସାବିତ୍ରୀ ପୁଅ ପିଲାମାନେ ବାହାଘର ପୂର୍ବରୁ କରିବା ଦରକାର। ଆଉ ଯିଏ ବାହା ହେଇଛନ୍ତି ତାକୁ ଛାଡ, କାହିଁକିନା ତାଙ୍କ ସ୍ତ୍ରୀ ମାନେ ଅଛନ୍ତି ତାଙ୍କ ଭାଗ ନବା ପାଇଁ, ହେଇଗଲା। ଆଉ ଯିଏ ବାହା ହେଇନାହାନ୍ତି ସେମାନେ କଣ ତାହେଲେ କରିବେ? ବାହାଘର ପୂର୍ବରୁ ସେ କାହା ପାଇଁ କରିବା ଦରକାର? ଆଉ ତାଙ୍କ ସ୍ତ୍ରୀ ପାଇଁ। ଆଚ୍ଛା, ହଁ। ଆଉ ଏଇ କି କଥା? ଆଉ ବାପାର ସମ୍ପତ୍ତି ଯଦି ପୁଅର ହେଲା, ଆଉ ପୁଅର ସବୁ ଭାଗିଦାର ସବୁ ସ୍ତ୍ରୀର ହବନି ନା? ହଁ, ହବ। ଆଉ ସେ ପୁଅଟା ଯଦି ଗୁଛେଇକି ରଖିଥିଲେ ସମ୍ପତ୍ତିଟା ସ୍ତ୍ରୀ କି ଦବ, ଆଉ ଦବ ନା ଥିବ? କୁହନ୍ତୁ। ତାହେଲେ ଆମେ କଣଟା ଜାଣିବା ପାଇଁ ଏଥିରୁ ଚାହିଁଲୁ? ସମସ୍ତଙ୍କୁ କଣଟା ଜଣେଇବା ପାଇଁ ତମେ ଚାହୁଁଛ, ସେଇଟା ଲାଷ୍ଟ ଟାଇମ ପାଇଁ କୁହ। ମୁଁ ସେଇଟା କହୁଛି ଯେ ଏଇଭଳି ଗୋଟେ ସମ୍ବିଧାନ ଗଠନ ହବା କଥା ଯେ ପୁଅ ମାନଙ୍କର ଯେମିତି ଅର୍ଦ୍ଧାଙ୍ଗିନୀ ମାନେ ହଉଛି ସ୍ତ୍ରୀର, ମାନେ ସ୍ୱାମୀଙ୍କର ଅର୍ଦ୍ଧାଙ୍ଗିନୀ ମାନେ ହଉଛି ସ୍ୱାମୀର ଅଧା, ସେମିତି ସ୍ୱାମୀ ମାନେ କଣ, ପୁଅ ଯିଏ ସେ ମାନେ ବଡ ହଉ କି ଛୋଟ ହଉ, ବାହା ହବ ନା ହବ? ସେ ନିଶ୍ଚିତ ବାହା ହବ ଦିନେ ନା ଦିନେ। ତ ବାହା ହବା ପୂର୍ବରୁ ପୁଅ ପିଲାମାନେ କରିବେ ଓଷା ବ୍ରତ, ବାହାଘର ପରେ ଝିଅ ପିଲାମାନେ କରିବେ ଓଷା ବ୍ରତ। ବାସ୍। ସଇଲା, ଏତିକି ହଉଛି ମୋ କଥା। ଆପଣ ଦୟା କରିକି ଏଇଟାକୁ ଟିକେ କୋର୍ଟରେ କଥାବାର୍ତ୍ତା କରନ୍ତୁ, ଯେମିତି ନ୍ୟାୟଟା ଏଇଟା ବାହାରିବ। ଏଭଳିଆ ଗୋଟେ ନ୍ୟାୟ ବାହାରିବାଟା ଉଚିତ। ହଉ, ଠିକ ଅଛି। ପୁଅ ଝିଅ ସବୁ ଇକ୍ୱାଲ। ଆଜ୍ଞା। ଓକେ। ଆପଣ ତ ବୁଝିପାରୁଛନ୍ତି, ଆପଣ ତ ପାଠ ସାଠ ପଢିବା ପିଲା।